নমস্কাৰ আপোনাৰ শিক্ষা দৰ্শনক স্বাগত আচন্তু জাণিবা দেশ বিদেশৰ খবৰ খবৰ গুড়িক আপোনাক ভাল লাগিলে আপোনাৰ শিক্ষা দৰ্শন চানেলোক সবসক্ৰাইব কৰোঁ পাখেৰে বেল আইকন কোন ক্লিক কৰোঁ যা দ্বাৰা আমাৰ প্ৰতিদিনৰ নিউজকু আপোনাৰ সৰ্বপ্ৰথমে পাইপাৰিব আচন্তু দেখিব দেশ বিদেশৰ সম্পূৰ্ণ খৰৰেৰে হটিব ল মুখ্যমন্ত্ৰী মান প্ৰধানমন্ত্ৰী বিচাৰ বিমৰ্শ জাৰি ଦେଶରେ କରୋନା ଭାଇରସ୍ ସ୍ଥିତି ଓ ଲକ୍ଡାଉନ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଓ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ଆରମ୍ଭ କରିଛନ୍ତି ଏହି ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଅଛନ୍ତି ଏହି ବୈଠକରେ ଲକ୍ଡାଉନ୍ ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପ୍ରବାସୀ ଶ୍ରମିକଙ୍କ ଘର ବହୁଡ଼ା ପ୍ରସଙ୍ଗରେ ଆଲୋଚନା ଜାରି ରହିଛି ଗତଥର ଅଳ୍ପ କେତେକ ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଯାଇଥିବା ବେଳେ ଏଥର ସବୁ ମୁଖ୍ୟମନ୍ତ୍ରୀ ନିଜ ନିଜ ମତାମତ ରଖିବେ ଏଣୁ ଏହି ବୈଠକ ପାଞ୍ଚରୁ ଛଅ ଘଣ୍ଟା ଧରି ଚାଲିବାର ସମ୍ଭାବନା ରହିଛି ଦେଶରେ କରୋନା ସଂକ୍ରମଣ ଦେଖାଯିବା ପରଠାରୁ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପଞ୍ଚମ ବୈଠକ ଆଜିର ବୈଠକରେ ଦେଶର ଚାଲିଥିବା ଲକ୍ଡାଉନ୍ ସମ୍ପର୍କରେ ଆଲୋଚନା ହୋଇଛି ଏହି ବୈଠକ ପରେ ହିଁ କେନ୍ଦ୍ର ସରକାର ଆସନ୍ତା ସତର ତାରିଖ ପରେ ଲକ୍ଡାଉନ୍ ବଢ଼ିବ କିମ୍ବା ପ୍ରତ୍ୟାହାର ହେବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ गत चबिस घन्टा चार हजार दुईश तेट नुवा करोना संक्रमण मामला देश गोष्ठी संक्रमण हुने कहिले लव अग्रवाल गत चबिस घन्टा देशले एक हजार पाँचश अनसठी जन कोरोना रोगी आरयोग्यो यहाँफल देश र मोट आरोग्य सङ्ख्या कडि हजार नौश सत्तरी आरोग्य हार एकति दशमिक एक पाँच प्रतिशत रह ଚାରିହଜାର ଦୁଇଶହ ତେରଟି ନୂଆ ସଂକ୍ରମଣ ମାମଲା ଦେଖାଦେଇଛି ଏହାକୁ ମିଶାଇ ମୋଟ ସଂକ୍ରମିତ ସଂଖ୍ୟା ସତଷଠି ହଜାର ଶହେ ବାଉନରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲକ୍ ଅଗ୍ରୱାଲ କହିଛନ୍ତି ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସେ କହିଛନ୍ତି ଅନଲାଇନ୍ ଜରିଆରେ ମଦର ହୋମ୍ ଡେଲିଭରି ପାଇଁ ଇ କମର୍ସ ସଂସ୍ଥାକୁ ଲାଇସେନ୍ସ ପ୍ରଦାନ ପାଇଁ ଦାବି ଦେଶରେ ଗ୍ରାହକମାନଙ୍କୁ ଏଣିକି ଭାରତରେ ତିଆରି ହେଉଥିବା ବିଦେଶୀ ମଦର ଅନ୍ଲାଇନ୍ ଜରିଆରେ ହୋମ୍ ଡେଲିଭରି ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ବା ଅନୁମତି ଦେବାକୁ ଦେଶର ମଦ ପ୍ରସ୍ତୁତିକାରୀ କମ୍ପାନୀ ଓ ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ମିଳିତ ଭାବେ ଦାବି କରାଯାଇଛି ବାର୍ରୁ ଗରିବ ଯାତ୍ରୀବାହୀ ଟ୍ରେନ୍ ଯାତ୍ରୀଙ୍କ ଲାଗି ଏସ୍ଓ ପି ଜାରି କଲା ଗୃହ ମନ୍ତ୍ରଣାଳୟ ମାନିବାକୁ ହେବ ଏହି ସବୁ ନିୟମ ଦେଢ଼ ମାସ ବ୍ୟବଧାନ ପରେ ପୁଣି ଗରିବ ଯାତ୍ରୀବାହୀ ଟ୍ରେନ୍ ଆସନ୍ତା ବାର ତାରିଖରୁ ପର୍ଯ୍ୟାୟକ୍ରମେ ଯାତ୍ରୀ ଟ୍ରେନ୍ ସେବା ଆରମ୍ଭ କରିବାକୁ ସରକାର ସ୍ଥିର କରିଛନ୍ତି ବାର ତାରିଖରେ ନୂଆଦିଲ୍ଲୀରୁ ପନ୍ଦର ଯୋଡ଼ିଆ ସ୍ୱତନ୍ତ୍ର ଟ୍ରେନ୍ ଆସିବା ଆରମ୍ଭ ହେବ ଏଥିରେ ଭୁବନେଶ୍ୱର ପାଇଁ ମଧ୍ୟ ଟ୍ରେନ୍ ରହିଛି ତେବେ ଯାତ୍ରୀ ଟ୍ରେନ୍ ସେବା ଆରମ୍ଭ ହେବା ପୂର୍ବରୁ ଗୃହ ମନ୍ତ୍ରଣାଳୟ ଏକ ଏସ୍ଓପି ଜାରି କରିଛନ୍ତି ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ ନିଶ୍ଚିତ ହୋଇଥିବା ଇ ଟିକେଟ୍ ପାଖରେ ଥିଲେ ହିଁ ଯାତ୍ରୀମାନଙ୍କୁ ଷ୍ଟେସନ୍ରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ଯାତ୍ରୀମାନଙ୍କ ସହ ଟ୍ରେନ୍ ଚଳାଉଥିବା ଚାଳକଙ୍କୁ ମଧ୍ୟ ଷ୍ଟେସନରେ ପ୍ରବେଶ କରିବା ପାଇଁ ନିଶ୍ଚିନ୍ତ ହୋଇଥିବା ଇ ଟିକେଟ୍ ଦେଖାଇବାକୁ ପଡ଼ିବ ସମସ୍ତ ସମସ୍ତ ଯାତ୍ରୀଙ୍କର ସ୍କାନିଂ କରାଯିବା ସହ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଯାତ୍ରା ପାଇଁ ଅନୁମତି ଦିଆଯିବ ସମସ୍ତ ଯାତ୍ରୀଙ୍କୁ ଷ୍ଟେସନ ଏବଂ କୋଚର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ରେ ହ୍ୟାଣ୍ଡ ସାନିଟାଇଜର ଯୋଗାଇ ଦିଆଯିବ ଷ୍ଟେସନ୍ରେ ପ୍ରବେଶ କରିବା ପୂର୍ବରୁ ଏବଂ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ଫେସ୍ କଭର୍ ମାସ୍କ ପିନ୍ଧିବେ ଯାତ୍ରା ବେଳେ ସାମାଜିକ ଦୂରତ୍ୱକୁ ସୁନିଶ୍ଚିତ କରାଯିବ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ନିଜ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ରଖାଯାଇଥିବା ସ୍ୱାସ୍ଥ୍ୟ ପ୍ରୋଟୋକଲ୍ ଗୁଡ଼ିକ ମାନିବାକୁ ହେବ राज्य विधान परिषद निर्वाचन पनि प्राथीपत्र दाखल कले महाराष्ट्र मुख्यमन्त्री उद्धव ठाकर महाराष्ट्र विधानदद निर्वाचन निमते सोमबार दिन मुख्यमन्त्री उद्धव ठाकर पत्नी रश्मिओ पुत्र आदित्य तेजसँग प्रार्थीपत्र दाखल गरिबसेनार वरिष्ठ नेता सञ्जय राउत सुभाष देसै एकनाथ सिद्धे आदि मुख्यमन्त्री ठाकर विधान भवन प्रार्थीपत्र दाखल समय उपस्थित ले ଏମାନଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ଜୟନ୍ତ ପଟେଲ କଂଗ୍ରେସ ନେତା ଅଶୋକ ଚୌହାନ ଏବଂ ବାଲାସାହେବ ଥୋରାଟ ମଧ୍ୟ ସମର୍ଥନ ଜଣାଇବାକୁ ସେଠାରେ ଉପସ୍ଥିତ ଥିଲେ ଜମ୍ମୁ ଓ କାଶ୍ମୀରରେ ଫୋର୍ ଜି ଇଣ୍ଟରନେଟ୍ ସେବା ପୁନଃଚଳନ ପାଇଁ ମନା କଲେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବାକୁ ସ୍ୱତନ୍ତ୍ର କମିଟିକୁ ନିର୍ଦ୍ଦେଶ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରରେ ଫୋର୍ ଜି ଇଣ୍ଟରନେଟ୍ ସେବା ପୁନଃ ପ୍ରଚଳନ କରିବାକୁ ସୋମବାର ଦିନ ସୁପ୍ରିମକୋର୍ଟ ମନା କରି ଦେଇଛି ଏହା ସହ ଗୃହ ବ୍ୟାପାର ମନ୍ତ୍ରଣାଳୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ପ୍ରଶାସନର ସଚିବମାନଙ୍କର ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି ସେମାନେ ସ୍ଥଳବିଶେଷର ନିରାପତ୍ତା ପରିସ୍ଥିତିର ସମୀକ୍ଷା କରି ଫୋର୍ ଜି ଇଣ୍ଟରନେଟ୍ ସେବା ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ ଲକ୍ଡାଉନ୍ ଯୋଗୁଁ ନିୟନ୍ତ୍ରଣରେ କରୋନା ଦେଶରେ ସଂକ୍ରମଣର ମାତ୍ରା ଦ୍ରୁତଗତିରେ ବଢ଼ି ଚାଲିଛି ସଂକ୍ରମଣ ବଢ଼ି ଚାଲିଥିଲେ ମଧ୍ୟ ଲକ୍ଡାଉନ୍ ଏହାକୁ ଅନେକ ମାତ୍ରାକୁ ନିୟନ୍ତ୍ରଣ କରି ହୋଇଛି ମେ ସତର ତାରିଖ ପର୍ଯ୍ୟନ୍ତ ଯଦି ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ ତେବେ ଅକ୍ଟୋବର ବେଳକୁ ଦେଶରେ ପ୍ରାୟ ତିରିଶ ଲକ୍ଷ ଲୋକ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି କିନ୍ତୁ ଯଦି ଲକ୍ଡାଉନ୍ ନଥାନ୍ତା ତେବେ ଅକ୍ଟୋବର ବେଳକୁ ଦେଶରେ ସତର କୋଟି ଲୋକ କରୋନା ସଂକ୍ରମିତ ହୋଇଥାନ୍ତେ ମୁମ୍ବାଇର ଇଣ୍ଟରନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ପପୁଲେସନ୍ ସାଇନୋସେସ୍ ପକ୍ଷରୁ ହୋଇଥିବା ଅଧ୍ୟୟନରେ ଏହା କୁହାଯାଇଛି ଯେ ଲକ୍ଡାଉନ୍ ପାଇଁ ଦେଶରେ ସଂକ୍ରମଣ ମାତ୍ରା ବହୁତ କମିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଂଶୋଧିତ ଗାଇଡ଼ଲାଇନ୍ ସତର ଦିନରେ ହୋମ୍ କ୍ୱାରେଣ୍ଟାଇନ୍ ଶେଷ ହୋଇପାରିବ ଗୃହ ଏକାନ୍ତ ବାସରେ ଥିବା ରୋଗୀମାନେ ସତର ଦିନ ପରେ କ୍ୱାରେଣ୍ଟାଇନ୍ ଶେଷ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସଂଶୋଧିତ ଗାଇଡ଼ଲାଇନ୍ରେ କହିଛି କିନ୍ତୁ ଲକ୍ଷଣ ପ୍ରକାଶ ପାଇବାର ସହ ଦଶ ଦିନ ମଧ୍ୟରେ ସମ୍ପୃକ୍ତ ରୋଗୀଙ୍କୁ ଜ୍ୱର ନ ହେଉଥିବା ଆବଶ୍ୟକ ରବିବାର ଦିନ ଜାରି ହୋଇଥିବା ଏହି ସଂଶୋଧିତ ଗାଇଡ୍ଲାଇନ୍ ଅନୁସାରେ ଗୃହ ଏକାନ୍ତ ବାସ ଶେଷ ହେବା ପରେ ସାମାନ୍ୟ କରୋନା ଭାଇରସ୍ ଲକ୍ଷଣ ଥିବା ରୋଗୀମାନଙ୍କୁ ଆଉ ନମୁନା ପରୀକ୍ଷା କରିବାକୁ ପଡ଼ିବ ନାହିଁ କାଳବୈଶାଖୀ ତେର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟ ଅଠରଟି ଜିଲ୍ଲା କାଳବୈଶାଖୀ ଜନିତ ଘ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ତେରଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାର କୁହାଯାଇଛି ଯେ ଏହି ସମୟରେ ମଧ୍ୟରେ ରାଜ୍ୟର କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ କନ୍ଧମାଳ ନୟାଗଡ଼ ଖୋର୍ଦ୍ଧା ପୁରୀ କଟକ ଢେଙ୍କାନାଳ কেন্দুঝাৰ ময়ুৰভঞ্জ বালৰ ভদ্ৰক যাযপুৰ দেৱগড় জিলাৰ বহু স্থানত কালবৈশাখীৰ প্ৰভাৱ অনুভূত হ'ব এইগুড়িক আজিৰ মুখ্য খবৰ আমাৰ এই ছোট প্ৰয়াস জাৰি ৰখিব দয়াকৰি চানেলু সবসক্ৰাইব কৰিয়াৰ কৰু আজিৰ খবৰগুড়িক ভাল লাগিছিল লাইক বটনক ক্লিক কৰোঁ জয় জগন্নাথ